ଜୟ ଜଗନ୍ନାଥ ବନ୍ଧୁମାନେ। ଗରମ ଏତେ ପଡ଼ିଛି, ଏଥିରେ ସମସ୍ତଙ୍କୁ ଅସୁବିଧା ହେଉଥିବ ରାତିରେ ବା ଦିନବେଳେ ରୋଷେଇ କରିବା ପାଇଁ। ସେଥିପାଇଁ ମୁଁ ଗୋଟେ ବଢ଼ିଆ ଉପାୟ କରିଛି, ଯେଉଁଟା ମୋ ମାଆର ଆଇଡ଼ିଆ ଥିଲା। ଆମେ କଲେଜରେ ପଢ଼ିଲା ବେଳେ ଏଠି ଲଙ୍କା, ପିଆଜ, କାକୁଡ଼ି, ଟମାଟୋ, ଧନିଆ ପତ୍ର ଛୋଟ ଛୋଟ କାଟି ଦେଇଛି ଆଉ ଏଠି ରଖିଦେଇଛି ସିଝା ଆଳୁ। ଆଳୁ ସହିତ ମିଶାଇ ଦେଉଛି ଟିକେ ଲୁଣ ଆଉ ତାକୁ ଚକୁଟିକି ରଖିଦେଉଛି। ଆଳୁକୁ ମ୍ୟାଶ୍ କରିଦେବେ ଯେତିକି ଯାହାର ଲୁଣ ଇଚ୍ଛା ଖାଇବାର, ଆଉ ଯାହା ଆଳୁ ଯାହାର ଯେମିତି ପସନ୍ଦର ଥିବ ସେମିତି ଆଳୁ କରିକି ଆମେ ବାସି ରୁଟିରେ ବି କରିପାରିବା ବା ଫ୍ରେଶ୍ ରୁଟିରେ ବି କରିପାରିବା। ରୁଟିରେ କିନ୍ତୁ ଆମେ ଦବାନି କୌଣସି ପ୍ରକାର ଅଏଲ୍ ବା ଘିଅ ବା ବଟର୍, କେବଳ ଡ୍ରାଏ ରହିବ। ଆଳୁ ଦେଲା ପରେ ତା ଉପରେ ଦେଇଦେବେ ଗୋଟେ ଗୋଟେ କରିକିନା ପିଆଜ କଟା, ସେଥିରେ ଦେଇଦେବେ ଧନିଆ ପତ୍ର, ତା ଉପରେ ଦେଇଦେବେ ଟମାଟୋ କଟା ଛୋଟ ଛୋଟ, ଆଉ ତା ସହିତ ଦେଇଦେବେ କାକୁଡ଼ି ଆଉ କଞ୍ଚା ଲଙ୍କା, ଯେମିତି ଦେଖୁଛନ୍ତି ଛୋଟ ଛୋଟ କଟା ହେଇଛି। ଯାହାର ଯେମିତି ଇଚ୍ଛା ସେମିତି ଖାଇବେ, କିନ୍ତୁ ମୋ ମତରେ ଲଙ୍କାଟା ଟିକେ ବେଶୀ ହେଲେ ଭଲ ଲାଗେ। ଯେତେବେଳେ ଗୋଟେ ଗୋଟେ ରାଗ ଲଙ୍କା ମୁହଁରେ ପଡ଼େ, ସେତେବେଳେ ଟେଷ୍ଟଟା ତା'ର ଆହୁରି ବଢ଼ିଯାଏ। ଏମିତି କରିକି ସେଥିରେ ଆମେ ଆହୁରି ଗୋଟେ ବଢ଼ିଆ ସ୍ପେଶାଲ ଜିନିଷ ଦେବା। ତା ଭିତରେ ମୁଁ ଜଣେଇ ଦିଏ ଯେ ଏଇ ଜିନିଷଟା କେତେବେଳେ ମୋ ମା କରୁଥିଲେ, ଯେତେବେଳେ ଆମେ କଲେଜରେ ପଢ଼ୁଥିଲୁ ଦୁଇ ଭଉଣୀ, ସକାଳୁ ସକାଳୁ କ'ଣ ଗୋଟେ ଖାଇକି ଯିବୁ, କିଛି କରିବାର ଥିବ ତ ଆମେ ଶୀଘ୍ର ଶୀଘ୍ର ଏଇଟା କରିଦେଉଥିଲୁ। ଆଳୁ ସିଝା ପ୍ରାୟ ଫ୍ରିଜରେ ରହୁଥିଲା, ସ୍ୟାଣ୍ଡୱିଚ୍ କରିବା ପାଇଁ ହଉ ବା କେତେବେଳେ ମୁଢ଼ି ଖାଇବା ପାଇଁ, ପଖାଳ ଖାଇବା ପାଇଁ ପ୍ରାୟ ଆଳୁ ସିଝା କରିକି ରଖିଦେଉଥିଲେ ମା। ତା ସହିତ ଏଇଟା ଫଟାଫଟ ହେଇଯାଏ ଆଉ ବହୁତ ଟେଷ୍ଟି ବି ହୁଏ, ବହୁତ ବଢ଼ିଆ ଲାଗେ। ଆମେ ଦୁଇ ଭଉଣୀ ଯେମିତି ଖାଇବା ପାଇଁ ଭଲ ପାଉଥିଲୁ, ମୋର ଦୁଇ ପୁଅ ବି ସେମିତି ଭଲ ପାଆନ୍ତି ଖାଇବା ପାଇଁ। ଆଉ ତା ଉପରେ ଦେଇଦେବେ ଏମିତି ଭୁଜିଆ, ଯେଉଁ ଭୁଜିଆ ଯଦି ଅଲଗା କେଉଁ ବ୍ରାଣ୍ଡର ଭୁଜିଆ ମିଳିଲା ଭଲ, ଯଦି ବ୍ରାଣ୍ଡର କିଛି ସେମିତି ବିଶେଷ ଏଇଠି ମୁଁ ଆଡ଼ଭର୍ଟାଇଜ୍ କରୁନି, ଏଇଟା ଆମକୁ ଭଲ ଲାଗେ ବୋଲି ମୁଁ ଦେଇଛି। ଆପଣଙ୍କୁ ଯେଉଁଟା ଇଚ୍ଛା ସେମିତି ଭୁଜିଆ ଦେଇପାରିବେ। ବା ଆଉ ଗୋଟେରେ ମୁଁ ଦେଖାଉଛି, ଏଥିରେ ମୁଁ ମିକ୍ସଚର୍ ଦେଉଛି, ଯେଉଁ ଆମର ରାଗ ମିକ୍ସଚର୍ ମିଳେ, ତାକୁ ବି ଆପଣ ଦେଇପାରିବେ, କିନ୍ତୁ ଏଇଟା ଦେଲେ ତା'ର ଟେଷ୍ଟ ବଢ଼ିଯାଏ। ମିକ୍ସଚର୍ ହଉ ବା ଭୁଜିଆ, ଯେକୌଣସି ଗୋଟେ ଦେଲେ ତା'ର ଟେଷ୍ଟ ବଢ଼େଇ ଦିଏ। ତାପରେ ଏଟାକୁ ଯେମିତି ହଟ୍ ଡଗ୍ କରନ୍ତି ସେମିତି ତାକୁ ରୋଲ୍ ଭଳିଆ କରିବେ। ରୁଟିଟା ଯଦି ବଡ଼ କରିବେ ପୁରାଟା କଭର୍ ହେବ, ନହେଲେ ଏମିତି କରିକି ଆପଣ ଧରିକି ବି ଖାଇପାରିବେ ରୋଲ୍ ଭଳିଆ। ଏଇଟା ହେଉଛି ବହୁତ ଇଜିଲି କରିହେବ। ତା ସହିତ ଦେଖୁଛନ୍ତି ଯେମିତି ଏତେ ବଢ଼ିଆ ସବୁ ପ୍ରକାର ଗାଜର ବି ଦେଇପାରିବେ, ୟା ଭିତରେ ଟମାଟୋ, କାକୁଡ଼ି ସବୁ ଅଛି, ତ ହେଲ୍ଦି ଜିନିଷଟା ବି।